ଏ ସୁକୁଟି ଦଉନୁ ଟିକେ ହେଲା ସ୍ୱାମୀ ତାକୁ ଟିକେ ଦଉନୁ ଲୋ ବାହାରେ ଥିଲେ ବିଦେଶରେ ଥିଲେ ମୁଁ ଆସିଲେ ଗାଁକୁ ଯେ ମୋ ମନ କଥା ହେଲେ ତ ବୁଝିପାରୁନୁ କ'ଣ ବୁଢ଼ା ମାଙ୍କଡ଼ ହେଲା ବୋଲି କ'ଣ ଗଛରେ ଡେଇଁମା ଛାଡ଼ିଦେବ ହେଲା ସେବେଠୁ ହେଲା ତତେ କହୁଛି ଦେ ଦେ ବୋଲି ହେଲେ ତୁ କ'ଣ ଇସାରା କରୁଛି ବୁଝିପାରୁନୁ ପିଲା ଛୁଆମାନେ ଅଛନ୍ତି କ'ଣ ତତେ ସମସ୍ତ ଆଗରେ ଖୋଲିକି କହିବାକୁ ପଡ଼ିବ ତୁ ମୋ କଥା ବି ବୁଝୁନୁ ଯେ କ'ଣ ସେମିତି ଦାରି ଅଭଦ୍ର ହୋଇଯାଉଛ ବୁଢ଼ା ହେଲାଣି ଚାରିଟା ପିଲାର ବାପା ହେଲାଣି ହେଲେ ହେଲେ ତମର ମୁଣ୍ଡରେ ବୁଦ୍ଧି ସୁଧି ବୋଲି କିଛି ନାହିଁ ବାହାରକୁ ଆସିଲା ବେଳେ କ'ଣ ତମେ କ'ଣ ଜନି ଶେଷ ହେଇଗଲା ନା କ'ଣ ଟିକେ ଆସିଛ ଟିକେ ରୁହ ଟିକେ ସୁବିଧା ଟିକେ ଦେଖ ପିଲା ସେମାନେ ପାଖରେ କରୁଛନ୍ତି ତାଙ୍କେ କ'ଣ ଶିଖିବେ ଏମିତି ତମେ ଦାରିଆ ବୁଦ୍ଧି ଧରିଲ କ'ଣ କରିବା ଘର ସଂସାର ଭାସିଯିବ ମୋର ସୁକୁଟି ତୁ କ'ଣ ବୁଝୁନୁ ଯେ ତ ମୁଣ୍ଡର ତଣ୍ଟିଟା ଚିପିକିରି ଖାଇଦେବି ଜାଣିଛୁ ନା ଏତିକି ହେଲେ ବୁଝିପାରୁନୁ କୋଳ ଆସିଲେ ହାଣ୍ଡୁଳ ହେଇକିରି ଟିକେ ଦେ ବୋଲେ କହିଲେ ଶୁଣୁନୁ ଆଉ କ'ଣ କରିବ ତତେ କହ ତତେ ଛାଡ଼ିଦେବି ଏଥର ଇସ୍ତଫା ଡିଭୋର୍ସ ଦେଇଦେଲୁ ତତେ ଏଥର ନୂଆ ଗୋଟେ ଆଣିବି ବୁଲେ ବୁଲେ ମୁଁ ଘରେ ଯାକ କାମ କରୁଛି ହେଲେ ମୋ କଥା ତୁ କ'ଣ ଜାଣିବୁ ବଡ଼ ରହିଗିଆ ଖାଲି କହୁଛୁ ଦେ ଦେ ମୋତେ ନା ବା ବଡ଼ ରହିଗିଆ ତତେ କେତେ ହେଲେ ଚାରିଟା ତ ପିଲାର ବାପା ହେଲୁଣୁ ଆହୁରି କହୁଛୁ ଦେ ବୋଲି ମୋତେ ତତେ ଟିକେ ଲାଜ ନାହିଁ ସରମ ନାହିଁ ପିଲାମାନେ ଅଛନ୍ତି ପିଲାମାନେ କ'ଣ ଶିଖିଲେ ବଡ଼ ରହିଗିଆ ଶୁଣୁ ବଡ଼ ରହିଗିଆ ତିଆ ଏ ବୋଉ ଏ ବୋଉ ଏଡ଼ା ଆଲୋ ଖାଇବାକୁ ଦେବ ମୋତେ ଭୋକ ହେଲାଣି ଭୋକ ହେଲାଣି ମୋତେ ଖାଇବାକୁ ଦେବା ଘରେ ବଡ଼ ରହିଗିଆ ଖାଲି ଖାଇବି ଖାଇବି ହେଉଛି ଯୁଆଡ଼େ ଆଇଲେ ସିଆଡ଼େ ହେଉଛି ଖାଇବି ଖାଇବି ଚାଲେ ମୁଁ ଯାଉଛି ତୋ ବାପା ଦେଖୁନୁ କିନି ହେଉଛି ତୋ ବାପାଟା କହୁଛି ଖାଇବି ଖାଇବି ନେତେ ବୋଲି ଚାଲେ ମୁଁ ଯାଉଛି ଚାଲେ ଖାଇବି ମୋତେ ଖାଇବି ଖାଇବି ମୋ ମୁଣ୍ଡଟା ଖାଇଦେବୁ ନା ବଡ଼ ରହିଗିଆ ଆମେ ଚାଲେ ସିଆଡ଼େ ମୁଁ ଯାଉଛି ଦିଅ ପିଲାଟା କାନ୍ଦିଲାଣି ଦିଅ ତାକୁ ଖାଇବାକୁ କ'ଣ ଏମିତି ହଉଛ ଯେ ବୟସ ତମର ପାଚିଲାକୁ ପାଚିବାକୁ ଆସିଲାଣି ବାଳ ପାଚିଲାଣି ହେଇକି ତମେ ବି ଏମିତି ଗୋଟେ ହେଉଛ ଯେମିତି 16 ବର୍ଷର ଗୋଟେ ଯୁବତୀ ଭଳି କ'ଣ ଏମିତି ଗୋଟେ ରାଗୁଛ ଯେ ଏଇ ବୟସ ପରିପକ୍ ବୟସ ବି ତମେ ଏମିତି ହଉଛ ଦିଅ ଛୁଆଟା କାନ୍ଦିଲାଣି ତାକୁ ଦିଅ ଖାଇ ବସିବେ ଦଉଛି ଦଉଛି ରୁହା ହଉ ଦଉଛି ସମସ୍ତଙ୍କୁ ଦେବେ ତମକୁ ଦରକାର ତମ ପୁଅକୁ ଭଲ ଦରକାର ସବୁ ଯାକ ଦରକାର କୋଉଠି ସବୁ ସିଧା ସବୁ ପଳେଇଲା ଗୋଟେ ଟାଇମ୍ରେ ଶଳା ଏମିତି ଯାହାର ସ୍ତ୍ରୀ ଥିବ ସେ ଅକା ଧୋଉଥିବ ଗୁଣ ଗାଉଥିବ ଶଳା କାହାର ବି ଦୁଃଖ ଟିକେ ବୁଝିବାକୁ ନାହିଁ କଣ କରିବା ସବୁ ତ ଭାଗ୍ୟରେ ଦେଖା ହଉ ଛାଡ଼ କଣ କରିବା ଦେଲାନି ତ କେତେ ହେଲେ ବି ସେ